अम्मा हर हर महादेव आज छुए अभिर କିଛି ଦିନ ତଳେ ମୁଁ ଦେଖିବାକୁ ଯାଇଥିଲି ଚାରିଧାମ ଫିଲ୍ମ। ତ ଏବେ ସୁଦ୍ଧା ବି ବହୁତ ଜଣ ଚାରିଧାମ ଫିଲ୍ମ ଦେଖି ନାହାନ୍ତି। ତ ମୁଁ ଭିଡ଼ିଓରେ ଆପଣଙ୍କୁ କହିବି ଆକ୍ଚୁଆଲି ସେ ଫିଲ୍ମ ଦେଖିବା କଥା କି ନୁହଁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ଟିକେଟ୍ ପଇସା ବଞ୍ଚିବାକୁ ଯାଉଛି ନା ଆପଣ ଆକ୍ଚୁଆଲି ସେ ଫିଲ୍ମ ଦେଖିବାକୁ ଯିବା କଥା। ତ ଭିଡ଼ିଓକୁ ଟିକେ ଭଲ କି ଦେଖିଲେ ଆପଣ ଜାଣିପାରିବେ। ତ ଆପଣଙ୍କ ମନରେ କେବେ ପ୍ରଶ୍ନ ଉଠେନି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁରାପୁରି ହଜିଗଲାଣି, କିନ୍ତୁ ଏବେ ବି କିଛି ଆକ୍ଟର ଅଛନ୍ତି ଯେଉଁମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁରା ବଢ଼ିଆ କରିକି ରଖିଛନ୍ତି। ଯାହାର ନାଁ ହେଉଛି ସବ୍ୟସାଚୀ ଆଉ ଆମର ବାବୁସାନ ଆଉ ହେଉଛନ୍ତି ଆମର ସୁପରଷ୍ଟାର ଅନୁଭବ। ତ ଏଇ ତିନି ଜଣଙ୍କ ଫିଲ୍ମ ଯେବେ ବି ଆସେ ଆକ୍ଚୁଆଲି ଯିବା କଥା ଦେଖିବା ଲାଗି। କ'ଣ ପାଇଁ କହୁଛି ମୁଁ ଆପଣଙ୍କୁ ଭଲସେ କହୁଛି। ତ ଚାରିଧାମ ଫିଲ୍ମ କିଛି ଦିନ ପରେ ମୁଁ ଯାଇଥିଲି ବୋଉ ବୁଟୁ ଭୂତ ଦେଖିବା ପାଇଁ। ଚମତ୍କାର ଫିଲ୍ମ। ତ ସେ ଫିଲ୍ମ ତ ପ୍ରାୟ ଲୋକ ଦେଖି ସାରିଲେଣି, ଚୋରି କରିକି ବି ହଉ ଦେଖି ସାରିଲେଣି। କିନ୍ତୁ ଚାରିଧାମରେ ବହୁତ ଜଣ କହୁଛନ୍ତି, ଭିଡ଼ିଓ ଷ୍ଟାର୍ଟିଂ ବହୁତ ଜଣ କହୁଛନ୍ତି ଯେ ଭାଇ ସେଥିରେ ଆମର ଓଭର ଆକ୍ଟିଂ ହେଇଛି, ଓଡ଼ିଆ ହିରୋ ଓଭର ଆକ୍ଟିଂ କରୁଛନ୍ତି। ତ ଭାଇ ତମକୁ କେବେ ଲାଗୁନି ଯେଉଁ ସାଉଥ ଇଣ୍ଡିଆନ୍ ଫିଲ୍ମ ଦେଖିବା ପାଇଁ ତମେ ପାଗଳ ହେଇଯାଉଛ, ମୁଁ ବି ପାଗଳ। ତ ସେମାନଙ୍କ ଆକ୍ଟିଂ ଓଭର ଆକ୍ଟିଂ ଲାଗେନି? ଆଉ ସେମାନେ ଯେଉଁ ଭୁଲଟା ବାଣ ଫୁଟଉଛନ୍ତି, ଏରୋପ୍ଲେନ୍ ଗଳି ପଡ଼ିବେ, ଉଡ଼ିଯିବେ, ଏପାର ସେପାର ହେଇଯିବ, ସେତେବେଳେ ଆପଣଙ୍କୁ ଓଭର ଆକ୍ଟିଂ ଲାଗେନି? କେବଳ ଆମ ଓଡ଼ିଆ ଫିଲ୍ମ ଓଭର ଆକ୍ଟିଂ ଲାଗେ? ଏ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା ଶିଖ। ତ ଫିଲ୍ମରେ ଜବରଦସ୍ତ ଆକ୍ଟିଂ ହେଇଛି। ଫାର୍ଷ୍ଟ ହାଫ୍ ଚମତ୍କାର ଆକ୍ଟିଂ ହେଇଛି। ସେକେଣ୍ଡ ହାଫ୍ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ମାଇକ୍ କହିବି, ଯଦି ଆପଣ ବାପା ମାଆଙ୍କୁ ନେଇକି ଯାଇଥିବେ, ଯାଆନ୍ତୁ, ବାପା ମାଆଙ୍କୁ ନେଇକି ଯାଆନ୍ତୁ। ଫିଲ୍ମରେ ଏମିତି କିଛି ନାହିଁ ଯେ ବାପା ମାଆ ଦେଖିଲା ବେଳେ ତମେ ଆଖି ବନ୍ଦ କରିଦେବ, ସେମିତି କିଛି ସିନ୍ ହିଁ ନାହିଁ। ଫିଲ୍ମ ସେକେଣ୍ଡ ହାଫ୍ରେ ବାପା ମାଆଙ୍କୁ ଯଦି ନେଇକି ଯାଇଥିବେ ତାହେଲେ ଆପଣଙ୍କୁ ନିହାତି କାନ୍ଦ ଆସିଯିବ। ଫିଲ୍ମ ଏଇଭଳିଆ ହେଇଛି। ତ ଫିଲ୍ମ କିଛି ଏଇଭଳିଆ ହେଇଛି। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଘଣ୍ଟି ରଖିଦିଅନ୍ତୁ। ଆଶା କରିବା ଏଥିରେ ଆମେ ଫିଲ୍ମ ରିଭ୍ୟୁ ସବୁ କିଛି ପକେଇବା ଏଥିରେ, ହେଲା। ତ ଫିଲ୍ମ କିଛି ଏଇଭଳିଆ ହେଇଛି। ପ୍ରଥମ କଥା ହେଉଛି ଅନୁଭବ ମହାନ୍ତିଙ୍କର ବାପା ମା, ଯେଉଁଟାକି ଅନୁଭବ ମହାନ୍ତିଙ୍କର ଗୋଟେ ଭାଇ ମଧ୍ୟ ରହିବ। ଅନୁଭବ ମହାନ୍ତିଙ୍କର ଯେଉଁ ବାପା ମା ଅଛନ୍ତି ତାଙ୍କର ଦୁଇଟା ପୁଅ, ଅନୁଭବ ମହାନ୍ତି ଆଉ ଜଣେ। ତ ତାଙ୍କ ପିଲାବେଳୁ ତାଙ୍କ ବାପା ଆଶା କରିଥିବେ ଆମେ ଚାରିଧାମ ଯିବା, କିନ୍ତୁ ସେଇଟା ସଫଳ ହେଇପାରୁନଥିବ। କିନ୍ତୁ ଅନୁଭବ ଗୋଟେ କ୍ୟାରେକ୍ଟର ଏମିତି ସେଥିରେ ପ୍ଲେ କରିଥିଲେ ଯେଉଁଥିରେ କି ସେ ବହୁତ ବଦମାସ, ବାପା ମାଆଙ୍କ କଥା ମାନନ୍ତି ନାହିଁ, ନିଜ ଇଚ୍ଛାରେ କାମ କରନ୍ତି, ଏଟା ସେଟା କରନ୍ତି। କିନ୍ତୁ ତାଙ୍କର ଯେଉଁ ବଡ଼ ପୁଅ ଅଛି ସେ ସମସ୍ତଙ୍କ କଥା ମାନନ୍ତି, ମାନେ ବାପା ମାଆଙ୍କୁ ଲାଗେ ବଡ଼ ପୁଅ ହିଁ ସବୁ କରୁଛି। ତ ବଡ଼ ପୁଅ ବାପା ମା ଭାବିବେ ଅନୁଭବ କ'ଣ କରିବେ, ତାକୁ ଗୋଟେ ଏମିତି ଧକ୍କା ଲାଗିବ। ସତ କଥା, ହଁ ସେଥିରେ ମିଷ୍ଟର ଗୁଡ ଆକ୍ଟିଂ ଭାଇ ଜବରଦସ୍ତ ହେଇଛି, ଭାଇ ବହୁତ ବଢ଼ିଆ ହେଇଛି। ତ କ'ଣ ହେବ, ଚାରିଧାମ ବୁଲିବା ପାଇଁ ଅନୁଭବ ନେଇକି ଯିବେ। ତା ଭାଇ ପାଖକୁ ଯାଇଥିବ ପଇସା ମାଗିଲେ, କିନ୍ତୁ ଭାଇ ପଇସା ଦେବନି, ଅନୁଭବ ବୁଲେଇବାକୁ ନେଇକି ଯିବେ। ସେଇ ଚାରିଧାମ ବୁଲୁ ବୁଲୁ ଯେମିତି ପୁରୀ, ବଦ୍ରିନାଥ, ଆମର କେଦାରନାଥ, ରାମେଶ୍ୱରମ ଏଇଭଳିଆ ଅଛି। ଯଦି ଭୁଲ କହୁଥିବି ତାହେଲେ ମୋତେ କ୍ଷମା କରିବେ। ତ ଚାରିଟା ଧାମ ଅନୁଭବ ନିଜେ ନେଇକି ଯିବେ। ବାପା ମାଆଙ୍କୁ ଚାରିଧାମ ନେଲାବେଳେ କେଉଁ କେଉଁ କଷ୍ଟରେ ସେ ନେଇକି ଯିବେ ସେଇଟା ହିଁ ଫିଲ୍ମରେ ଦେଖା ହେଇଛି। କମେଡ଼ି ଅଛି, ଇମୋସନାଲ୍ ଅଛି, ଡ୍ରାମା ଅଛି, ଫାଇଟିଂ ଅଛି, ଆକ୍ସନ୍ ଅଛି, ବହୁତ କିଛି ଅଛି। ମଝିରେ ଗୋଟେ ବହୁତ ବଢ଼ିଆ ସିନ୍ ମଧ୍ୟ ଅଛି, ଯେଉଁ ମାନେ ଅନୁଭବ କାଳିଆ କାଳିଆ ଡାକୁଥିବେ, କାଳିଆ ଷଣ୍ଢ ତଳେ ବସିକି ଶୁଣୁଥିବ। ଦେଖିଛ ଅନୁଭବ କହିବେ ଯେ ହେଇରେ କାଳିଆ ମୋ ଡାକ ଶୁଣିଦେଲେ, କିନ୍ତୁ କାଳିଆ ଷଣ୍ଢ ଶୁଣୁଥିବ। ତ ଏଇଟା ବହୁତ ମଜାଦାର ସିନ୍ ଅଛି। ଏମିତି ବହୁତ ମଜାଦାର ସିନ୍ ଅଛି। ହିରୋଇନ୍ ମଧ୍ୟ ନୂଆ ଅଛି, ନୂଆ ଅଛନ୍ତି, ସିଏ ବି ମଧ୍ୟ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଯେତିକି ବି ସବୁ ଆକ୍ଟର ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ହଁ ଭୁଲ କ'ଣ ରହିଲା, ଭୁଲ ତ ଆମେ କିଛି କହିପାରିବାନି, କାରଣ ସମସ୍ତେ କହିବେ ତୁ ଭୁଲ କରୁଛୁ, ତୁ କ'ଣ ଡାଇରେକ୍ଟର, ସେମିତି କିଛି ନୁହଁ। ଆମେ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ବି ଶୋଧୁଛେ, ତାଙ୍କୁ ଛାଡ଼ୁନେ, ଏମାନେ କିଏ? ତ ସେଇଭଳିଆ କଥା। ତ ଭୁଲ କିଛି ନାହିଁ, ଭୁଲ ଏଥିରେ କେବଳ କିଛି ବି ନାହିଁ। ଯଦି ହେଇପାରିଥାନ୍ତା ଆଉ କିଛି ଏଡ୍ କରାହେଇଥାନ୍ତା, ଆଉ କିଛି ମିଷ୍ଟ୍ରି ଏଡ୍ କରାହେଇଥାନ୍ତା, ଆଉ କିଛି ସିନ୍ ଏଡ୍ କରାହେଇପାରିଥାନ୍ତା, ତ ସେତିକି ଥିଲେ ତ ଫିଲ୍ମ ଏମିତି ଲାଗିଲା ସରିଗଲା ଜଣାପଡ଼ିଲାନି। ଫିଲ୍ମ ଲାଷ୍ଟ ସିନ୍ରେ ଜଣେ ଉଠି ଆସୁଥିବେ, ଭିଲିଆନ କଥା ବାହାରିବେ, ଆଉ ପୁଣି ଉଠି ଆସୁଥିବ ହିରୋଇନ୍ କ'ଣ ହେଲା ସେଟା ପୁଣି, ମାନେ ଲୋକଙ୍କୁ ଲାଗିଲା ଏଇ ଫିଲ୍ମ ସରିଗଲା, କିନ୍ତୁ ଆହୁରି ସିନ୍ ଅଛି। ଲୋକଙ୍କୁ ଲାଗିବ ହଁ ଫିଲ୍ମ ସରିଲା ଏବେ ଉଠ, କିନ୍ତୁ ଆଉ ଗୋଟେ ସିନ୍ ଥିବ। ତ ଏଟା ମଧ୍ୟ ମଜାଦାର ଥିଲା ସିନ୍। ତ ଓଭରଅଲ୍ କହିବାକୁ ଗଲେ ଫିଲ୍ମ ଜବରଦସ୍ତ, ସୁପରହିଟ୍। ଆପଣ ଚୋରିରେ ନ ଦେଖି ଯାଇକି ଥରେ ସିନେମା ହଲ୍ରେ ଦେଖି ଦିଅନ୍ତୁ, ଆଉ ମଜା ଆସିଯିବ। ଆଉ ଓଡ଼ିଆ ଫିଲ୍ମ ମୋତେ ଲାଗୁଛି ଏଇଭଳିଆ ଓଡ଼ିଆ ଫିଲ୍ମ ଯଦି ତମେ ସପୋର୍ଟ ବି କରିବା ନା ଭାଇ, ଆଗକୁ ଚମତ୍କାର ଚମତ୍କାର ଫିଲ୍ମ ଅଛି। ଅନୁଭବ ପୁରା ଜବରଦସ୍ତ ଆକ୍ଟିଂ କରିଛନ୍ତି ଏଥିରେ। ଆଉ ଯେଉଁମାନେ ଗୁଟକାଖିଆ ଫ୍ୟାନ୍ ବର୍ଷା ପ୍ରିୟଦର୍ଶନୀକୁ ନେଇକି ଏଟା ସେଟା କରୁଛନ୍ତି, ତ ସେଟା ତାଙ୍କ ପର୍ସନାଲ ଇସ୍ୟୁ, ଫ୍ୟାମିଲି ଇସ୍ୟୁ, କିନ୍ତୁ ଫିଲ୍ମ ଜବରଦସ୍ତ ହେଇଛି। ଅନୁଭବ ବର୍ଷା ଭିତରେ କ'ଣ ହେଇଛି କେହି ଜାଣିନାହାନ୍ତି, କିନ୍ତୁ ମିଡ଼ିଆ ବାଲା ବହୁତ କିଛି ଜିନିଷ ଆଣିଛନ୍ତି। ସେଇଥିପାଇଁ ଅନୁଭବ ପ୍ରତି ମୋତେ ଗୋଟେ ନେଗେଟିଭିଟି ରହିଛି, ବର୍ଷାଙ୍କ ପ୍ରତି ବି ନେଗେଟିଭିଟି ଲୋକଙ୍କର ରହିଛି। କିନ୍ତୁ ସବୁକୁ ଏଡ଼େଇ ଦେଇ ଗୋଟେ ସାଇଡ଼ରେ ରଖିକି ଯଦି ଆପଣ ଫିଲ୍ମ ଦେଖିବାକୁ ଯିବେ, ଫିଲ୍ମରେ ଆପଣଙ୍କୁ ପଜିଟିଭିଟି ମିଳିବ ଆଉ ଜବରଦସ୍ତ ଫିଲ୍ମ ରହିବ। ମୁଁ କିଛି ସିନ୍ ଆଡ୍ କରୁନି, କାରଣ ଭାଇ କପିରାଇଟ୍ ଷ୍ଟ୍ରାଇକ୍ ବସିଯାଇପାରେ। ତ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ, ପ୍ଲସ୍ ଅନୁଭବ ଫେମ୍ ହେଇଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ପହଞ୍ଚନ୍ତୁ।